ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। କୌଣସି ଜାତି, ଧର୍ମ, ନେତା, ମନ୍ତ୍ରୀକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ କରି ହସେଇବା ପାଇଁ। ଇତି, ଆପଣଙ୍କର ଜିଏଫ୍ଏସ୍ ପ୍ରୀତମ। ଭାଇ, ଜାଣିଛୁ ତ ଗାଁରେ ପାଣି ଅସୁବିଧା କେମିତି ହେଉଛି? ଗୋଟେ ରଙ୍ଗ ଯାଇକି ଆଉ ଗୋଟେ ରଙ୍ଗ ଆସିଲାଣି। ହେଇଗଲେ ପାଣି ଅସୁବିଧା ସଲ୍ଭ ହେଉନି। ବିଡ଼ିଓ ପାଖକୁ ଗଲେ ବିଡ଼ିଓ ବି ତାର ରିପ୍ଲାଏ କିଛି ନାହିଁ। ତାପରେ ଆମର ଗାଁ ସରପଞ୍ଚ ପାଖକୁ ଗଲେ ତା ଗାଁ ସରପଞ୍ଚ ରିପ୍ଲାଏ ନାହିଁ। ସେ କହିକି ଖାଲି 2 ଦିନ ପରେ ଆସ, 3 ଦିନ ପରେ, 4 ଦିନ ପରେ ଆସ। ପଚାରିଲେ ଖାଲି କହୁଛନ୍ତି ଯୋଜନା ଆମର ବଡ଼, ଆମର ଯୋଜନା ଚାଲିଛି, ଆମର ପ୍ରୋଜେକ୍ଟ ଚାଲିଛି। ଏ କିଛି କାହିଁ କହୁନାହାନ୍ତି। କାଲି ସକାଳୁ ଯିବା, ସରପଞ୍ଚ ସହିତ କଥା ହେଇକିରି ଆସିବା। One day later. ହୁଁ, ନମସ୍କାର, ନମସ୍କାର। ହୁଁ, କ'ଣ ଅସୁବିଧାଟା କୁହ। ଆଜ୍ଞା, ଆପଣ ଜାଣିଛନ୍ତି ଗାଁରେ ପାଣି ଅସୁବିଧା କେମିତି ହେଉଛି। ଆପଣ ଯଦି ସଲ୍ୟୁସନ୍ ନ କରିବେ, କେମିତି ହେବ? ବୁଝିଲି, ବୁଝିଲି, ତମ ଅସୁବିଧା ବି ବୁଝୁଛି। କିନ୍ତୁ କ'ଣ କରିବା, ଆମର ଯୋଜନାଟା ତ ବଡ଼। ଆମର ଯେଉଁ ଯୋଜନା ଅଛି, ସେ ଯୋଜନାଟା ଟିକେ ବଡ଼ କି ଆକାରରେ ରଖିଛୁ। ସାର୍, ଏ କଥା 25 ବର୍ଷ ହେଲା ଆମକୁ କହି କହି ଆସୁଛନ୍ତି। ସେଇ 20 ବର୍ଷ ହେଲାଣି ତ ଆମେ ସେଇ ଯୋଜନାରେ ଲାଗିଛୁ। ସେଇ 20 ବର୍ଷ ହେଲାଣି ଆମେ ସେ ଯୋଜନାରେ ଲାଗିଛୁ ଯେ ଆମେ ଯୋଜନାଟା କେମିତି ବଡ଼ ଆକାରରେ କରିବୁ, ବୁଝିଲେ କି ନା? ଆମର କ'ଣ ହେଇଛି ନା, ଗୋଟେ ବଡ଼ ଏ ଯେଉଁ କହୁଛନ୍ତି, ସେଇଟା କ'ଣ ବଡ଼, ସେଇଟା କ'ଣ ବା, ଆମର ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟ ଏଟା ଚାଲିଛି। ସେ ପ୍ରୋଜେକ୍ଟଟା କ'ଣ, ତମ ଗାଁରେ ଯେଉଁ ପାଣି ଅସୁବିଧାଟା ହେଉଛି, ତାକୁ ପୁରା ଲେଖା ଛିଡ଼େଇ ଦେବା। ସେ ପାଣି ଅସୁବିଧାର ଲେଖାଟା ଛିଡ଼େଇ ଦେବା। କ'ଣ, ତମର ଡାଇରେକ୍ଟ ଡାଇରେକ୍ଟ ହିମାଳୟ ପର୍ବତରୁ ପାଣି ଆସିବ। ଏଡ଼େ ମୋଟା ପାଇପ୍, ଏଡ଼େ ମୋଟା ପାଇପ୍, ଏଡ଼େ ମୋଟା, ଆଉ ଟିକେ ମୋଟା, ଏଡ଼େ ମୋଟା ପାଇପ୍ରେ, ଏଡ଼େ ମୋଟା ପାଇପ୍ରେ ଆସୁଛି ପାଣି। କେଉଁଠୁ? ହିମାଳୟରୁ। ତମେ ତ ଜାଣିଛ, ହିମାଳୟ ପର୍ବତରୁ ପାଣି ଆଉଛି। ହିମାଳୟ ପର୍ବତରୁ ପାଣି ଆଉଛି, କେତେ ଟେନସନ୍ ଖାଲି କୁହ। ଟେନସନ୍ ଅଛି ନା? ପ୍ରୋଜେକ୍ଟ ବଡ଼, କାମ ବଡ଼। ପ୍ରୋଜେକ୍ଟ ବଡ଼, କାମ ବଡ଼। କାମଟା ଚାଲିଛି, ଅଧା ବାଟରେ ରହିଗଲା। କ'ଣ ପାଇଁ ରହିଗଲା? ପଚାର, ପଚାର। କହୁନାହାନ୍ତି, କ'ଣ ଅସୁବିଧା କୁହନ୍ତୁ। ହିମାଳୟ ପର୍ବତରୁ ପାଣି ଆଉଛି ବେଳେ ତମେ ଭାବ ପ୍ରୋଜେକ୍ଟଟା କେଡ଼େ ବଡ଼ ହେଇଥିବ। ହିମାଳୟ ପର୍ବତରୁ ଆଇଲା ପାଣି। ପାଣି ଆଇଲା, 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 ମଝି ରାସ୍ତାରେ ରହିଗଲା କାମ। କ'ଣ ପାଇଁ କାମ ରହିଲା? ଦେଖ, ତମ ଗାଁର ଲୋକ ଅଛନ୍ତି, ଅଛନ୍ତି କି ନା? ହିମାଳୟ ପର୍ବତ କେଡ଼େ ବଡ଼ ପର୍ବତ, ଥଣ୍ଡା ଲାଗିବ, ବରଫ ପାଣି, ଥଣ୍ଡା ଜ୍ୱର ହେବ, ଏସନଫୁଲିଆ ହେବ। ସେଥିପାଇଁ ଆମେ ଟିକେ ତାର ମିଠା ଅଂଶ ଦେବା ପାଇଁ ଆଉ ଟିକେ ଗରମ କରିବା ପାଇଁ ଗଙ୍ଗା, ଯମୁନା, ସରସ୍ୱତୀରୁ ପାଣି ଆଣିଲୁ ହେରି। କେଉଁଠୁ? ଗଙ୍ଗା, ଯମୁନା, ସରସ୍ୱତୀରୁ ଆଉ ଗୋଟେ ପାଇପ୍ ପକେଇଲୁ। ଇଆଡ଼େ ହେଲା ହିମାଳୟର ପାଇପ୍, ସିଆଡ଼େ ହେଲା ଗଙ୍ଗା, ଯମୁନା, ସରସ୍ୱତୀର ପାଇପ୍। ଆଇଲା, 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 ଆଉ ଥରେ ଅଟକିଗଲା କାମଟା। କ'ଣ, ଆମେ ଭାବିଲୁ ସେଥିରେ ଟିକେ ସ୍ୱାଦ ଦେବୁ। ସ୍ୱାଦ କି ସ୍ୱାଦ? ସ୍ୱାଦ ଅନୁସାରେ ଲୁଣ ପାଣି ଟିକେ ମାରିବୁ, ବୁଝିଲ କି ନାହିଁ? ସେଥିପାଇଁ ସମୁଦ୍ରରୁ ଟିକେ ପାଣି ଆଣିକି ମିଶାଇବା। ସମୁଦ୍ରରୁ ପାଣି ଆଣିକି ମିଶା ହେଲା। ସମୁଦ୍ରରୁ ପାଣି ଆସିଲା, ୟା ତିନିଟା ପାଇପ୍ ଆସିଲା। ତିନିଟା ପାଇପ୍ ଆସିକିନା ଡାଇରେକ୍ଟ ଆସିବ ତମ ଗାଁକୁ, ପୁରା ମୁହାଁଇ ଦେବା। ତିନିଟା ପାଇପ୍ ମିଶିଆ ଆଉ ତମ ଗାଁରେ ପୁରା ମୁହାଁଇ ଦେବା। ମୁହାଁଇ ଦେଲେ ତମ ଗାଁର ଶଳା ପାଣି ଆଉ କେବେ ହେଲେ ଶୁଖିବ ନାହିଁ କି କେବେ ହେଲେ ଅସୁବିଧା ନାହିଁ। ପୁରା ସ୍ୱାଦ ପାଣି ତମେ ପାଇଲ। ସ୍ୱାଦିଷ୍ଟ ପାଣି ପାଇଲ କି ନାହିଁ? ହେଲେ ହେଲେ ଏଇଥର ଯେଉଁ ଇଲେକ୍ସନ୍ ଆଉଛି, ଆଉ କେତେ ଦିନ ରହିଲା କ'ଣ କହିଲ? ଆଉ ଗୋଟେ ବର୍ଷ ରହିଲା। କ'ଣ ଏଇଥର ଇଲେକ୍ସନ୍, ଏଇଥର ଇଲେକ୍ସନ୍ରେ ଆମ ରଙ୍ଗଟା ରଖିକିରି ତା ଉପରେ ଆଉ ଥରେ ଆମେ ଆମ ରଙ୍ଗଟା ମାରିଦେବା। କ'ଣ, ଆମ ରଙ୍ଗ ମାରିଲେ ଏଡ଼େ ବଡ଼ ପ୍ରୋଜେକ୍ଟ ସକ୍ସେସ୍ ହେବ କି ନାହିଁ? ହେବ। ସେଥିପାଇଁ ଏଥର ଲୋକମାନଙ୍କୁ କହିକିରି ଆମ ଚିହ୍ନରେ ଏକା ଟିକେ ମଡ଼େଇ ଦେବା। ଏଥର ଯଦି ପାଣି ନ ଆଇବ, ମୋ ନାଁ ନାହିଁ। ହେଲା, ଏଥର ଆମେ କଳେ ବଳେ କୌଶଳରେ ପାଣିଟା ଆଣିବା। ଆଣିବା କି ନାହିଁ? ଆଣିବା। A few moments ଭାଇ, later. ଏମାନଙ୍କର ଖାଲି କଥା ବଡ଼ ବଡ଼, ହେଲା, କାମ ଧନ୍ଦା କିଛି ନାହିଁ, ଫାଲତୁ ଗୋଟେ। ଆମକୁ ଯେତେ ମାଠୁଛ ମାଠ, ଆମେ ସେ ଦରବଟା କାଠ। ଏମାନଙ୍କର କାମ ଧନ୍ଦା କିଛି ନାହିଁ ନା ଭାଇ? କିଛି ନାହିଁ। କଣ କରିବା? ତାଙ୍କୁ ଶୁଣୁନାହାନ୍ତି ତ, ଆଉ କାମ କଣ କହିଲେ ହେଲେ କିଛି କରୁନାହାନ୍ତି, ଆଉ କଣ କରିବା ଖାଲି ଆମେ? ଭୋଟ ଟାଇମକୁ ଆସ, ଭୋଟ ଦିଅ। ଭୋଟ ତାପରେ ଦେଇଦିଅ, ଆଉ କିଛି ନାହିଁ ଖାଲି। କାମ ଧନ୍ଦା କିଛି ନାହିଁ। ଭୋଟ ସରିଲା ପରେ ତମେ କିଏ, ଆମେ କିଏ? ବାସ୍ ବାସ୍। ଚିହ୍ନିନୁ ଆମେ, କିଛି ଜାଣିଛୁ କହିବା ଦରକାର ଜାଣୁନାହାନ୍ତି। ନାହିଁ, ଚାଲ।